ଆମକୁ ଅପେକ୍ଷା କରି ଭଗବାନ ଆମ ଆଖି ସାମ୍ନାରେ ଆପଣ ଜୀବନ ମାଗୁଛନ୍ତି ଦୁନିଆ କଣ ମାଗୁଛି ମା ଭଗବାନ ମାଟି ମା ପ୍ରତି ଭଲ ପାଇବା ଆଉ ତୋର ସାଙ୍ଗସାଥି ପ୍ରେମ ଦେଖି ମତେ ମୁଁ ଆଶୀର୍ବାଦ କରୁଛି ଚା ତୁ ଆଉ ଥରେ ଛୋଟ ଛୋଟ ପିଲା ହେଇଯିବୁ ତୁ ଆଉ ଥରେ ସେ ପିଲାବେଳେ ବଞ୍ଚିବୁ ଆଉ ଥରେ ସେ ଗାଁ ମାଟିରେ ଛୋଟ ବାଲ୍ୟଲୀଳା କରିବ ଯା ତୁ ଆଉ ଥରେ ଛୋଟ ପିଲା ହେଇଯା ତ ଫାଷ୍ଟ ରୁ ତୁ ସତରେ କେତେ ମହାନ ଦଶ ମାସ ଦଶ ଦିନ ଗର୍ଭ ଯନ୍ତ୍ରଣା ସହ ମତେ ଜନ୍ମ ଦେଲୁ ତୋ ଆଖିରେ ମୁଁ ଦୁନିଆ ଦେଖିଲି ତୋରି ବଣତ ତଳେ ମୁଁ ଗୌଡ ହେଲି ଆଉ ତୋରି ହାତ ଧରି ଏ ଦୁନିଆରେ ମୁଁ ଚାଲି ଶିଖେ ଆଜି
पिछले मैच में खतरनाक ढंग की बैटिंग की थी, एक रन और बना लेते तो भारत पाकिस्तान की ओर से सबसे तेज अर्धशतक भी बना सकते थे। 19 गेंद पे 49 रन। इसी मैदान पर बांग्लादेश के खिलाफ और अगली गेंद को स्कूप कर दिया है, दिलशन स्कूप या रैंप शॉट, और गेंद बाउंड्री लाइन की तरफ जा रही है। 4 रन इस बार अपना मौका भाई अब हाई स्कूल से ला है कॉलेज जी भाई आ ईश्वर मेरा जीव ने लाइन आ रही है ते बड़े बड़ी करीबा चलो प्रथम प्रेम प्रथम चिठी लिखुचि ধুলি রাস্তা
ଭୂମି କୁ ଦାଣ୍ଡବେଳି ଖେଳକୁ ଭୁଲନ୍ତୁ ନାହିଁ।
ଆମେ ଗାଁରେ ଜନ୍ମ, ଆମେ ମାଟି ମାପଣ ଜନ୍ମ, ଥରଟେ ଗାଁକୁ ଆସନ୍ତୁ, ସୁନ୍ଦର ଲାଗିବ, ଥରଟେ ଗାଁକୁ ଆସନ୍ତୁ, ମୋର ଏତିକି ଅନୁରୋଧ। ଆମେ ଗାଁରୁ ପହଞ୍ଚି ଯାଇଛୁ, ମୋ ଚଇତା ଭାଇ ମତେ तुझे है पुकारा।